ସାଗରିକା ମିଶ୍ର ଇ ରିସର୍ଚ୍ଚ ଟିମ୍ କୋରାପୁଟର ପିଲାମାନେ କେମିତି ଅଛ? ଭଲ ଅଛନ୍ତି। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ? ବହୁତ ଭଲ ଲାଗେ। ତାହେଲେ ମୁଁ ଏବେ ଗୀତଟିଏ ଗାଇବି, ତୁମେମାନେ ମନ ଦେଇ ଶୁଣ, ଠିକ ଅଛି? ଓଡ଼ିଶା ଜନମ ଭୂଇ ମୋର, ଜଗତେ ତୁଳନା ନାହିଁ ତାର। ଓଡ଼ିଶା ଜନମ ଭୂଇ ମୋର, ଜଗତେ ତୁଳନା ନାହିଁ ତାର। ତାହାର ନଦ ନଦୀ କାନନ, ଆଖିରେ ଭରେ ନୂଆ ସପନ। ତାହାର ନଦ ନଦୀ କାନନ, ଆଖିରେ ଭରେ ନୂଆ ସପନ। କୋଣାର୍କ ଗାଏ ତାଙ୍କର ଗାଥା, ବାରଶ ବଢ଼େଇ ଧରମା କଥା। ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ପରାଣ ଦେଲା। ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ସେ ପରାଣ ଦେଲା। କୁନାକୁନି ଯେତେ ସବୁ ଆସ, ବଢ଼ାଇବା ଏ ଜାତିର ଯଶ। କୁନାକୁନି ଯେତେ ସବୁ ଆସ, ବଢ଼ାଇବା ଏ ଜାତିର ଯଶ। ଓଡ଼ିଶା ଜନମ ଭୂଇ ମୋର, ଜଗତେ ତୁଳନା ନାହିଁ ତାର। ଶୁଣିଲ ପିଲେ? ହଁ ଦିଦି। କେମିତି ଲାଗିଲା? ବହୁତ ଭଲ ଲାଗିଲା। ତାହେଲେ ପିଲେ, ବର୍ତ୍ତମାନ ମୁଁ ଗୀତର ପ୍ରଥମ ଦୁଇ ଧାଡ଼ି ବୋଲିବି, ତୁମେ ସେଇ ଦୁଇ ଧାଡ଼ି ମୋ ସହିତ ବୋଲିବ। ହଉ ଦିଦି। ଠିକ ଅଛି, ବୋଲିବି ତାହେଲେ। ଓଡ଼ିଶା ଜନମ ଭୂଇ ମୋର, ଓଡ଼ିଶା ଜନମ ଭୂଇ ମୋର, ଜଗତେ ତୁଳନା ନାହିଁ ତାର। ଜଗତେ ତୁଳନା ନାହିଁ ତାର। ତାହାର ନଦ ନଦୀ କାନନ, ତାହାର ନଦ ନଦୀ କାନନ। ଆଖିରେ ଭରେ ନୂଆ ସପନ, ଆଖିରେ ଭରେ ନୂଆ ସପନ। ତାହାର ନଦ ନଦୀ କାନନ, ତାହାର ନଦ ନଦୀ କାନନ। ଆଖିରେ ଭରେ ନୂଆ ସପନ, ଆଖିରେ ଭରେ ନୂଆ ସପନ। କୋଣାର୍କ ଗାଏ ତାଙ୍କର ଗାଥା, କୋଣାର୍କ ଗାଏ ତାଙ୍କର ଗାଥା। ବାରଶ ବଢ଼େଇ ଧରମା କଥା, ବାରଶ ବଢ଼େଇ ଧରମା। କୋଣାର୍କ ଗାଏ ତାଙ୍କର ଗାଥା, କୋଣାର୍କ ଗାଏ ତାଙ୍କର ଗାଥା। ବାରଶ ବଢ଼େଇ ଧରମା କଥା, ବାରଶ ବଢ଼େଇ ଧରମା କଥା। ତାର ବାଜିଆ ବାଳୁତ ପିଲା, ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। ଜାତି ପାଇଁ ତାର ବାଜିଆ ବାଳୁତ ପିଲା, ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। ଜାତି ପାଇଁ ନିଜ ପରାଣ ଦେଲା। କୁନାକୁନି ଯେତେ ସବୁ ଆସ, କୁନାକୁନି ଯେତେ ସବୁ ଆସ, ବଢ଼ାଇବା ଏ ଜାତିର ଯଶ, ବଢ଼ାଇବା ଏ ଜାତିର ଯଶ। କୁନାକୁନି ଯେତେ ସବୁ ଆସ, କୁନାକୁନି ଯେତେ ସବୁ ଆସ, ବଢ଼ାଇବା ଏ ଜାତିର ଯଶ, ବଢ଼ାଇବା ଏ ଜାତିର ଯଶ। ତାହେଲେ ତମେ ମୋ ସହିତ ତ ବୋଲିପାରୁଛ ନାଇଁ କି? ମୁଁ ଏବେ ପ୍ରଥମ ଧାଡ଼ି ବୋଲିବି, ତମେ ଗୀତର ଦ୍ୱିତୀୟ ଧାଡ଼ି ବୋଲିବ, ଠିକ ଅଛି? ବୋଲିପାରିବ? ଆଚ୍ଛା ତାହେଲେ ଦେଖିବା। ଓଡ଼ିଶା ଜନମ ଭୂଇ ମୋର, ଜଗତେ ତୁଳନା ନାହିଁ ତାର। ତାହାର ନଦ ନଦୀ କାନନ, ଆଖିରେ ଭରେ ନୂଆ ସପନ। କୋଣାର୍କ ଗାଏ ତାଙ୍କର ଗାଥା, ବାରଶ ବଢ଼େଇ ଝରମା କଥା। ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। ତାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା।
ଗୁନାକୁ ନି ଯେତେ ସବୁ ଆସ ବଢ଼ାଇବା ଏ ଜାତିର ଯଶ ଗୁନାକୁ ନି ଯେତେ ସବୁ ଆସ ବଢ଼ାଇବା ଏ ଜାତିର ଯଶ। ବଢ଼ିଆ, ତାହେଲେ ପିଲାମାନେ ତ ବଢ଼ିଆ ଗାଉଛ ତମମାନେ। ଠିକ ଅଛି ପିଲାମାନେ, ତମେ ସବୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବା ଯୋଗୁଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଓ ମତାମତ ଦେବାକୁ ଜମା ଭୁଲିବନି।